ଭାରତ। ମଣିପୁରରେ ଯଜ୍ଞସ୍ୱ ପ୍ରବେଶ ଓ ବବ୍ରୁ ବାହନ ଦ୍ୱାରା ବନ୍ଧନ। ଛାଡ଼ ଛାଡ଼ ମୋର ପାଦ ଆରେ ରେ ଅଧମ, ବୃଥାଟାରେ କିମ୍ପା ହୋଇ ଅଛମତି ଭ୍ରମ। ଏହିପରି କଥା ଅର୍ଜୁନଙ୍କ ଠାରୁ ଶୁଣି ବବ୍ରୁ ବାହନ ବୋଲଇ ଶୁଣ ବୀରମଣି। ଯୋଡ଼ ହସ୍ତ ହୋଇ କହେ କରିଣ ବିନୟ, ବିବେଚନା କରି ଦେଖ ତୁମ୍ଭେ ମହାଶୟ। ତୁମ୍ଭଙ୍କୁ କି ବୁଝାଇବି ହିତର ଲକ୍ଷଣ, ଭଲ ମନ୍ଦ କାର୍ଯ୍ୟ ତୁମ୍ଭେ ଜାଣ ହେ ଧୀମାନ। ଉଚ୍ଚ କୋଳେ ଜନ୍ମ ତବ ଉଚ୍ଚ ସଙ୍ଗେ ବାସ, ଧର୍ମ ନୀତି ରାଜନୀତି ଜାଣ ସବିଶେଷ। ବଳ ବୁଦ୍ଧି ବିବେଚନା ଅଛି ତୁମ୍ଭଠାରେ, ତେବେ କିମ୍ପାଇଁ ନ ଭାବି ବୋଲ ଏପରିରେ। ବୟସ ହୋଇଲେ ପୁତ୍ର ପିତୃ ଅଧିକାର, ଅକ୍ଳେଶେ ଘେନି ପାରଇ ଜାଣ ତୁମ୍ଭେ ବୀର। ପିତାଙ୍କ କଥାରେ କେଭେ ମାନ ଅପମାନ, ମନ ମଧ୍ୟେ ନ ଘେନଇ ଯେଉଁ ସୁସନ୍ତାନ। ଯେତେ ଅପମାନ ଘୃଣା କରିଲେ ମୋଠାରେ, ତେବେ ମନେ କଷ୍ଟ ମୋର ନାହିଁ ଯେଥିରେ। ସମ୍ବନ୍ଧ କାହାର ସଙ୍ଗେ ନଥିଲେ ଯେ କେହି, ପିତୃ ବୋଲି ସମ୍ବୋଧନ କରି କି ପାରଇ। କେ କାହାର ପୁତ୍ର ଏହା ଜାଣିଅଛି କିଏ, କେବଳ ମାତା ଜାଣଇ ସେ କଥା ନିଶ୍ଚୟ। ଶିଶୁ ଜନ୍ମ କଥା ପିତା କେମନ୍ତେ ଜାଣିବେ, ଜନନୀଙ୍କ ବ୍ୟତିରକେ ଅଜଣା ସରବେ। ଯାହା ସହିତରେ ନାରୀ ସହବାସ କରେ, ଗର୍ଭସ୍ଥାୟୀ ଦିନ ସେହି ଜାଣଇ ବିଧିରେ। ସମସ୍ତେ କି ମୁକ୍ତ କଣ୍ଠେ କହି ନ ପାରନ୍ତି, ପିତାଙ୍କର ସୁମର ଜନମ ନିୟତି। ଏପରି କହିବା ଲୋକ ସଂସାରେ ଅଧମ, ମାତା ବିନା ନ ଜାଣନ୍ତି କେହି ତାର ମର୍ମ। ପରିଚୟ ପାଇଅଛି ଜନନୀ ପାଶରେ, ସେଥି ଯୋଗୁଁ ପିତା ବୋଲି ସମ୍ବୋଧନ କରେ। ସେଥିରେ କି ଦୋଷ ମୋର କହୁ ବୀରବର, କେତେ କେତେ କଟୁ କଥା କହିଲ ଏଥର। ସାଧୁ ଲୋକମାନେ ମୁଖେ ଯେଉଁ କୁବଚନ, କ୍ଷଣେ ତୁଣ୍ଡେ ନ ଧରନ୍ତି କହିଲ ସେମାନ। ବୃଥାଟାରେ ସମସ୍ତଙ୍କ ଆଗେ ବୀରମଣି, ବେଶ୍ୟା ସଙ୍ଗେ ସରି କଲ ମୋ ମାତାକୁ ପୁଣି। ସେହି ଅଟେ ସାଧିପତି ବ୍ରତା ଶିରୋମଣି, ଦ୍ରୌପଦୀ ଠାରୁ ଉତ୍କୃଷ୍ଟ ବିଧାନରେ ପୁଣି। ଜାଣେ ଭଲେ ତବ ମୂର୍ତ୍ତି ପୂଜେ ମାତା ମୋର, ତବ ନାମ ମାଳା କରି ଥାଏ ହୃଦୟର। ତଥାପି ଭର୍ତ୍ସନା ବାକ୍ୟେ ଦେଲ ମନେ କଷ୍ଟ, ତହିଁର କି ପ୍ରତିଫଳ ହୋଇପାରେ ନଷ୍ଟ। ଅନ୍ୟକୁ କଷ୍ଟ ଦେଇଣ ନିଜେ ସୁଖ ଭୋଗ, ଏହା କି ଉଚିତ ତବ
आहे महाभाग काहा व्यवहारे जेबे केहु दीर्घश्वास पकाइबे केबे तार पूर्ण नुहे आस मान्य लोक निकटरे मंद संघटन होइथाए हातुंभ होइछि धारण अल्प पापे बहुतर दंड भोग हुए मने कष्ट देले कष्ट घटिब निश्चय एणु करी जानी शुणी पंडुक नंदन किंपा मते मन कष्ट दियो कारण आउ विवेचना कर आपणा मनरे संतान नहिले केहू एहा बोली पारे जानी शुणी किंपा तुम्भे हेउछ जणा पूर्व कथा मने वीर करंतु स्मरणा आगंतुक लोके किए अन्य को देखिण पिता बोली आनंदरे बंदई चरण छाड़ रस छाड़ मान आहे वीरमणि पुत्र पदे स्थान दिय करुछि दयिनी बब्रुवाहनक मुख एसन वचन शुणी रोषे कंपमान पांडुक नंदन पदाघात करी दूर को से फिंगी देले बेश्या जार जबलीण बहु गाली देले मोर आखि आगरु तू दूरे चली जाओ ता नहेले प्रतिफल मोह ठारू पाओ नीति बुझाई आसिलु मोह निकटकु मूर्ख उपदेश देउ अछुरे आंभंकु आश्रय पाइण इच्छु उठिबा कुशीरे कुकुर को मोहि देले से परी करे पापिष्ट नारकी तुही बेश्यार नंदन बाप बोली डाकी मन करिबु हरण आउ थरे जेबे तुही एपरी कहिबु मोह ठारू तार प्रति फल तू पाइबु एणे पड़े भूमि परे से बब्रुवाहन देखी अनुचर आदि पात्र मंत्री गण धरा तलु शीघ्र तांकु उठाई नेले नानादि प्रकारे तही सांत्वना करिले तथापि से मणिपुर पति बोले गिर किंपाई एही अधमे ए दुर्व्यवहार अकारणे मते किंपा कुह कटुबाणी बोइले हे पंडु सुत वीरंक अग्रणी कोपरे अधीर होई किछि न बुझिल मुखे जहा इच्छा ताहा कही पकाइल संबंधे मोहर पिता से जोगु सहिली जेते अपमान कल सकल भूलिली तुम्भंको कि बुझाइबी मुहि तो ज्ञान बालक स्वभाव मोर काहि दिव्य ज्ञान विवेचना करी देख बासव नंदन शरण यद्यपि घेने केहि नीच जन तेबे सेहि लोक ताकू
सम्मान करन्ति केतेबेले मन मध्ये कष्ट न दियन्ति कटुक्ति कर्कश भाषा कहिबार पाई विधाता की जिह्वा सृष्टि करिण छई मुखरे अमृत अछि मुखे अछि विष व्यवहार करिबारे जानन्ति विदुष आसिली तुमठु पाई बाकु मु आदर तुम्भे मते घृणा करी बोइल बिस्तर छोट बड़ भेदा भेद बारे नाही ज्ञानी उच्च नीच बोध करे जेउ अभिमानी मनुष्य दृष्टि रे मात्र छोट बड़ थाए ईश्वरंक कार्य ताहा नुहई केबे हैं सृष्टिकर्ता सर्वजीव करन्ति सृजन समान दयारे सर्वे करन्ति पालन धनी की दरिद्र छोट बड़ तांक ठारे भेदा भेद ज्ञान नाही शास्त्र एहा बोले चांडाळ शुचि शुचि ब्राह्मण वैष्णव ईश्वरंक दृष्टि रेता भेद संभव समस्त समान ज्ञान करे जेउ वीर मिष्ट वाक्य तुष्ट जेहु करे सर्वनर जाहा पाई सर्वजन करन्ति कल्याण जान से ही नर नुहे सामान्यत पूर्ण भगवान सदय हुअन्ति ताहा ठारे मरणान्ते निज पुरे स्थान दियन्ति तारे तुम्भे जेते गाली देल कि क्षति तहिरे पचारे महत्व किबा होइब एथिरे ए सकल सार कथा सामान्य मानवे कि बुझिबे जेउ माने पापरे मजिबे अहंकारे अभिमाने पुण्य जार चित्त दिन प्रति उग्र मूर्ति धरई से हूत से लोकर मंगल तो केबे न हुई से ही लोक जाई नरक भोगई तुम्भंकु बोलुछि पार्थ विनय वचन सत्य धर्मे सदा थाए तुम्भर तमन श्रीहरिर आश्रय रे थाओ चिर काल किंपाई तुम्भर बुद्धि हुई विचल विवेचना मन मध्ये कर वीरवर पिता बोली करी अन्य कहे वीरगीर केउ अभिमान तुम्भे मति भ्रम हेल आबर नाना प्रकार कुवाक्य कहिल कहु कहु वीर शोक जलरे भासई बोलिबाकु इच्छा मात्र कहि न पारई देखिण एसन रीति अनुचर गण पार्थ को चाहि बोइले विनय वचन हंस ध्वज नील ध्वज आदि वीर माने पार्थ को कहिले तही देखिण एसने शुण वीरमणि आंभ मानक वचन पुत्र न होइले केही न कहे सन
ପୁତ୍ର ନ ହୋଇଲେ କେହି ଅପର ଲୋକକୁ ପିତା ବୋଲି ଡାକି ପାରେ ନ ଆସେ ମନକୁ। ବୃଥା ଛଳନା କରିବା ନୁହେଁ ପ୍ରୟୋଜନ, ଅକାରଣେ କଟୁ ବାକ୍ୟ କୁହ କି କାରଣ। ମାନ ଆମ୍ଭର ବଚନ ଆହେ ବୀରମଣି, ପୂର୍ବର କଥା ସ୍ମରଣ କର ମନେ ପୁଣି। ପୁତ୍ର ବୋଲି ସମାଦରେ ତାହାଙ୍କୁ ଗ୍ରହଣ କର ବୀର ପାର୍ଥ ମାନି ଆମ୍ଭର ବଚନ। ମହାରାଜା ବବ୍ରୁ ବାହନ ବୀର ଚୂଡ଼ାମଣି, ବୀର ବୋଲି ଆମ୍ଭେ ମାନେ ପୂର୍ବୁ ଅଛୁ ଶୁଣି। ଶାନ୍ତ ଧର୍ମୀ ଧୀର ମତି ବିନୟୀ ପ୍ରବର, ଧର୍ମ କାର୍ଯ୍ୟ ସଦା ମନ ଥାଏ ଯେ ତାଙ୍କର। ଆସିଲା ତୁମ୍ଭଙ୍କୁ ପୂଜି ବାର ପାଇଁ ବୀର, ଜନନୀଙ୍କ ଠାରୁ ଶୁଣି ସମସ୍ତ ଖବର। ଧନରତ୍ନ ଦାସ ଦାସୀ ସଙ୍ଗରେ ଘେନିଣ, ବିବିଧ କୁସୁମେ ପୂଜା କରିଲା ଚରଣ। କୁହ ବୀରମଣି କିମ୍ପା ଏ ଗୁଣାଧାରକୁ, ପାଦେ ପ୍ରହାର କରିବା ଭଲ କି ତୁମ୍ଭଙ୍କୁ। ଜାଣନ୍ତି ସମସ୍ତେ ତୁମ୍ଭେ ଅଟ ହେ ମହତ, ଏପରି କରିବା ତୁମ୍ଭ ପକ୍ଷେ ଅନୁଚିତ। ଏପରି ଅନ୍ୟାୟ କେଭେ ପାଣ୍ଡୁଙ୍କ ନନ୍ଦନ, କର ନାହିଁ ଏହି କଥା ବୋଲୁ ସର୍ବଜନ। ବୀରବର କିମ୍ପାଜି କୋପର ସଞ୍ଚାର, ହୋଇଣ କଲ ଏହାକୁ ଚରଣ ପ୍ରହାର। ସମସ୍ତଙ୍କ ହୃଦୟରେ କଷ୍ଟକୁ ଯା ଦେଲ, ଅନୁଗତେ ପ୍ରହାରିଣ ନିନ୍ଦାକୁ ଲଭିଲ। କରିଲ ବଡ଼ ଅନ୍ୟାୟ ହୋଇ କୋପମତି, କ୍ରୋଧରେ ନାଶ ହୋଇ ଅଚଳ ସମ୍ପତ୍ତି। କାମ କ୍ରୋଧ ଲୋଭ ମୋହ ଆଦି ରିପୁଗଣ, ଦମନ କରନ୍ତି ଏମାନଙ୍କୁ ସାଧୁଜନ। ମାତ୍ର ଆଜି ତୁମ୍ଭେ ତାର ବିପରୀତ କଲ, ନିଜ ନାମର ଗୌରବ ସହଜେ ନାସିଲ। ଅକାଳେ କ୍ରୋଧ କରିବା ଅଟେ ଅନୁଚିତ, କ୍ରୋଧ ରାଗ ପରିମାଣ ଅଛି ନିର୍ଦ୍ଧାରିତ। ପିତା ମାତା ଗୁରୁ କିବା ଆତ୍ମୀୟ ସୋଦର, କ୍ରୋଧ କାଳେ ସମସ୍ତେ ବୋଲନ୍ତି କଟୁଗୀର। କିଛି ମାତ୍ର ଭଲ କାର୍ଯ୍ୟ ନଥାଏ କ୍ରୋଧୀର, କ୍ରୋଧ ବଶରେ କରଇ ସର୍ବ ପାପନର। ଏ ସମସ୍ତ ଧନଞ୍ଜୟ ଜାଣିଣ ଶୁଣିଣ, ବୋଲ ଅନୁଚିତ କିମ୍ପା କୁପିତ ହୋଇଣ। କହିପାରୁ ଆମ୍ଭେ ମାନେ ନିୟମ କରିଣ, ନିଶ୍ଚୟ ବବ୍ରୁ ବାହନ ତୁମ୍ଭର ନନ୍ଦନ। ପୁତ୍ର ଯେବେ ନ ହୁଇ ମଣିପୁର ରାଣ, କିମ୍ପା ପିତା ବୋଲିଣ କରନ୍ତା ସମ୍ବୋଧନ। ପିତା ବୋଲି ଅପରକୁ କିଏ କହିପାରେ, ଏଥିରେ କି ଲଜ୍ଜା ତାଙ୍କୁ ନହିବ ମନରେ। ଆମ୍ଭର ବଚନ ମାନ ଆହେ ବୀରବର, ମଣିପୁର ପତି ପ୍ରତି କର ସମାଦର।
पुत्र सम स्नेह कर आपणा नंदने वृथा कष्ट दियो नाही ताहांकर मने आपणा पदार्थ आण आपणा पाखरे घृणा द्वेष ताहा ठारू त्याग कर दूरे बहुदिन अन्ते देखा हेला दुहिंकर स्मरण करिण हर्ष कर हे अंतर एहा शुणी धनंजय बोइले बचन जे लोकर विषय मु न जाने सेण किपरि ताहाकु पुत्र बोलिण कहिबी कहिले समाज मध्ये मु निंदा पाइबी न जानिण समुदाय परिचय यार पुत्र रूपे ग्रहण करिबी कि प्रकार आहुरी भावई मने शुण वीरगण जेबे बब्रुवाहन मोहर नंदन क्षत्रिय प्रधान मोहि संसारे जानती मो सुत होइला एडे कापुरुष मती जेबे ही मोर औरसरु जन्मी थांता हीन लोक परी किंपा पादरे पड़ंता क्षत्रिपुत्र होई क्षत्रि वृत्ति रे वीर सुत बोली परिचय दियंता मोहर एक ही क्षत्रिय रीति शुण सर्वजन क्षत्रिय बीर्जिवे जन्मी एड़े कनिऊन भाई बंधु ज्ञाति बंधु पिता माता हेले क्षत्रिय के निज तेज छाड़े सहजरे देखी अछि अभिमन्यु मोहर नंदन किपरि करिला रणे असाध्य साधन बड़ बड़ सप्तरथी ताहाकु घेरिले तेबे से मनरे भय न करिला तीळे जेते क्षण रक्त तार देहे बहुथिला क्षत्रिय तेजरे सैन्य गणंकु नासिला कपट युद्धरे सुधा पड़ी वीरमणि प्राण थिवा जाए कला विषम मारेणी न हेबे नहिबे केही ता समान वीर समरे पड़िण से गला स्वर्गपुर वीर पुत्र वीर नाम रखिला भुवने आद्य पिता हार नामे कंपन्ते सईने जेपरि लोकंक ठारू जन्म जाहार सेपरि करिला कार्य अभिमन्यु वीर मोर औरसरे जन्मी परिचय मोर घेनिण संसारे कीर्ति रखिथिला वीर मोर जेबे बब्रु बाहन कुमर हुअंता अशोकु धरिण किंपा भय से करंता प्रथमे गर्व करी अशोकु धरिला परिचय पाई भये शरण पशिला कि करिब बोली सेही उपाय न पाई पुत्र रूपे परिचय देला मोह ठाई मोर से चित्रांगदा गर्भु जेबे जन्म भय न करी देखाई थांत क्षत्रिपण अवश्य से भुज बळे निज परिचय
ଦନ୍ତା ସମ୍ମୁଖରେ ଆସି ଏକଥା ନିଶ୍ଚୟ, ପୁତ୍ରକୁ ଦେଖିଣ ବୃକ୍ଷ ଚିହ୍ନା ଯାଇପାରେ। ସିଂହ ଛୁଆ କେବେ ନିଜ ଶକ୍ତି ଛାଡ଼ିପାରେ। ଆପଣାର ପରାକ୍ରମ ଦେଶେ ବା ବିଦେଶେ, ଅନେଳେ ପ୍ରାନ୍ତରେ କିବା ସମୁଦ୍ର ହୁତାଶେ। ବୀର ହେଲେ ପଦାନତ କେବେ ସେ ନହିବ, ଏହି କଥା ବାରମ୍ବାର କହୁଅଛି ଧ୍ରୁବ। କାପୁରୁଷ ଠାରେ ବୀର ଲକ୍ଷଣ ତ ନାହିଁ, ମୋ ପୁତ୍ର ହେଲେ ହୀନ ତେଜ କିସେ ହୋଇ। ପ୍ରବଳେ ଦେଖିଲେ ଯେହୁ ହୁଏ ଭୀତମାନ, ମୋ ପୁତ୍ର ବଲିଣ ତାକୁ ବୋଲ ହେ କେଶନ। ପିତା ଠାରୁ ପୁତ୍ର ଶ୍ରେଷ୍ଠ ସକଳେ ଜାଣନ୍ତି, ସର୍ବଶାସ୍ତ୍ରେ ମୁନି ମାନେ ଏହା କହିଛନ୍ତି। ଅନଳ ବ୍ରାହ୍ମଣ ଆଉ ଯେତେ ନାଗ କୁଳ, ଛୋଟ ହେଲେ ସୁଦ୍ଧା ସେ ତେଜରେ ଅନର୍ଗଳ। ସାମାନ୍ୟ ଅଗ୍ନି କଣାରେ ସଂସାର ଦହଇ, ବ୍ରାହ୍ମଣ ବାଳକ ମଧ୍ୟ ତେନେ ସାପ ଦେଇ। ବଡ଼ ଠାରୁ ଛୋଟ ପରି ଜନ୍ତେ ଯେତେ ସାପ, ସେମାନଙ୍କ ତେଜ କେବେ ହୁଅଇ କି ଲୋପ। ବଡ଼ ଠାରୁ ଛୋଟ ସାପ ଅତି ତେଜିଆନ, ନ ଜାଣ କି ସଭା ମଧ୍ୟେ ଯେତେ ବୀରଗଣ। ଶୃଗାଳ ଶାର୍ଦୁଳ ସିଂହ ଦୁଗ୍ଧ କଲେ ପାନ, କେବେ କି ତା ତେଜ ହେବ ସିଂହର ସମାନ। ସିଂହ ପିଲା ସାହସରେ ନିଜର ଶତ୍ରୁକୁ, ଧରିବ ସେ ଦୃଷ୍ଟି ମାତ୍ରେ ଜାଣ କରି ସାହସକୁ। ଏହି କଥା ଯୁକ୍ତି ଯୁକ୍ତ ଜାଣ ସର୍ବବୀରେ, ଏପରି ନିଶ୍ଚୟ କରିଛନ୍ତି ବୁଧନରେ। ଦର୍ପ କରି ପାର୍ଥ ଯହୁଁ ଏପରି କହିଲେ, ବବ୍ରୁବାହ ତାଙ୍କ ପ୍ରତି ଚାହିଣ କହିଲେ। ସମ୍ମୁଖେ ଉଭା ହୋଇଣ ହାତ ଯୋଡ଼ି କରି, କହିବାକୁ ଆରମ୍ଭ ସେ କଲେ ଧୀର କରି। ବୃଥା କିମ୍ପା ଏତେ କଥା କୁହ ପାର୍ଥ ବୀର, ମୋ ପ୍ରତି ଏ କଥା ସବୁ ଅଟେ ଅବିଚାର। ତୁମ୍ଭ ସହିତରେ ତର୍କ ଅନୁଚିତ ହୁଏ, କିଛି ନ କହିଲେ ମନେ ଦୁଃଖ ଜାତ ହୁଏ। ଉଚିତ ବୋଇଲେ ଯେବେ ମନେ ରାଗ କର, ଏଥିପାଇଁ ଏତେ କ୍ଷଣ ସହିଲି ହେ ବୀର। ମୌନେ ଥିବା ଆଉ ମୋର ଉଚିତ ନୁହଁ, ଦୋଷ ହେଉ ପଦେ ଅଧେ କହିବଇ ମୁହିଁ। ତୁମ୍ଭେ ପାର୍ଥ ମତେ ବହୁ ତର ଗାଳି ଦେଲ, ଯାହା ତୁମ୍ଭ ଇଚ୍ଛା ତାହା ଅନେକ କହିଲ। ବୋଇଲ ଯାର ଯବେଶ୍ୟା ପୁତ୍ର ଅଟେ ମୁହିଁ, କେଉଁ ଗରବରେ କୁହ ମୁଖେ ଲାଜ ନାହିଁ। ଶୁଣିଅଛି ତୁମ୍ଭ ମାତା ଅତି ଦୁର୍ଚାରୁଣୀ, ସ୍ୱାମୀ ଥାଇ ଯାର ପୁରୁଷରେ ରତ ପୁଣି। ପୌଢ଼ା ନ ହୋଇଣ ସୂର୍ଯ୍ୟ ଦେବେ ସେ ରମିଲା, ଏ କଥା ଶୁଣି ଯା ସଂସାରରେ ରୁହ ଭଲା। ନିଜ ସ୍ୱାମୀ ପଣ୍ଡୁ ଦିନେ ପ୍ରୀତି ତା ସହିତ, କରି ନାହିଁ ଏଡ଼େ ଦୋଚାରୁଣୀ ତୁମ୍ଭ ମାତ।
ଧର୍ମବାସବ ପବନ ସଙ୍ଗେ ରତି କରି ଯୁଧିଷ୍ଠିର ଭୀମ ତୁମ୍ଭଙ୍କୁ ଜାତ କଲା ନାରୀ। ବାପର ଠିକଣା ନାହିଁ ତବ ବୀରବର, ମାତା ଅତି ଦୋଚାରୁଣୀ ସଂସାର ମଧ୍ୟର। ପୁଣି ଏକ ନାରୀ ଭୋଗ କର ପାଞ୍ଚ ଭାଇ, କିପରି ମୁଖ ଦେଖାଅ ଲଜ୍ଜା ମୁଖେ ନାହିଁ। ଦେଖିଣ ଅନ୍ୟର ତୁମ୍ଭେ ତିଳେ ମାତ୍ର ଦୋଷ, ତାଳ ଜ୍ଞାନ କର ପାର୍ଥ ହୋଇଅ ସନ୍ତୋଷ। ନିଜ ଜନ୍ମ କଥା ତୁମ୍ଭେ ଭୁଲିଲ କିପରି, ବୃଥାରେ ଏତେ ଗରବେ କୁହ ରାଗ କରି। ନିଜ ଜନ୍ମ ପରିଚୟ କରି ବିସ୍ମରଣ, ଏଠାରେ କିପରି କୁହ ପୌରୁଷ ବଚନ। କାହାଠାରୁ ଜନ୍ମ ଲାଭ ହୋଇଲା ତୁମ୍ଭର, ଅଜ୍ଞାତ ଅଛନ୍ତି କି କେହି ସଂସାର ମଧ୍ୟର। ପଣ୍ଡୁପୁତ୍ର ବୋଲି କୁହ ଇନ୍ଦ୍ର ତୁମ୍ଭ ପିତା, ବେଶ୍ୟାଠାରୁ ବଳି କରି ଅଟେ ତୁମ୍ଭ ମାତା। 6 ଗୋଟି ପତି କରି ସତୀ ସେ ହୋଇଲା, ଏଡ଼େ ଜାରଜ ତୁମ୍ଭେ ତ ବଢ଼ି କୁହ ଭଲା। ତୁମ୍ଭଠାରୁ କୁରୁକୁଳ କିପରି ଉଜ୍ଜ୍ୱଳ, ଅଟେ ଥରେ ମାତ୍ର ମନେ ଭାବ ସେ ସକଳ। ପବିତ୍ର ସ୍ୱଭାବ ଯାର ଧର୍ମପରାୟଣ, ଯାହାର ମନ ସର୍ବଦା ଧର୍ମରେ ମଗନ। ସେ ଲୋକ ପାପକୁ ଘୃଣା କରିନ କି ପାରେ, ମାତ୍ର ପାପୀ ପାପ ନିନ୍ଦା କରେ କି ବିଚାରେ। ମହିଷ ଯେପରି କଳା ବସ୍ତ୍ରକୁ ଦେଖିଣ, ଘୃଣା କରିଣ ଗୋଡ଼ାଏ ମାରିବାକୁ ପୁଣ। ମାତ୍ର ନିଜ ଦେହ କଳା ବୋଲି ଭାବେ ନାହିଁ, ଅକାରଣେ ଲୋକ ମୁଖେ ନିନ୍ଦାକୁ ସେ ପାଇ। ସେହିପରି ହେ ଅର୍ଜୁନ ତୁମ୍ଭ ଆଚରଣ, ଏବେ ତୁମ୍ଭେ ଜାରଜ ପରକୁ କୁହ ପୁଣ। ପବିତ୍ର ଭାବରେ ଯେବେ ଜନ୍ମ ହୋଇଥାନ୍ତ, ତେବେ ମୋତେ ତୁମ୍ଭେ ନିନ୍ଦା ନ କରିପାରନ୍ତ। ତୁମ୍ଭେ ମନେ ଭାବିଅଛ ତୁମ୍ଭଙ୍କୁ ଦେଖିଣ, ଆବର ଅନେକ ସୈନ୍ୟ ଅଛନ୍ତି ସଙ୍ଗେଣ। ବଡ଼ ବଡ଼ ବୀରମାନେ ସାଙ୍ଗରେ ଅଛନ୍ତି, ସେଥିପାଇଁ ଭୟ କରି ଭାବୁଅଛ ମତି। ତେଣୁ ପଦାନତ ହେଲି ଆସିଲି ପାଶରେ, ଚରଣେ ଶରଣ ମୁଁ ପଶିଲି ତୁମ୍ଭଠାରେ। ମରିବାର ଭୟ ମନେ ହୋଇଛି ମୋହର, ତେଣୁ କରି ଶରଣ ପଶିଲି ତୁମ୍ଭଠାର। ଏକ୍ଷଣି ଜାଣିବ କିଏ କ୍ଷତ୍ରିୟ ନନ୍ଦନ, କିଏ ଅଟେ ବେଶ୍ୟା ପୁତ୍ର ଅତି ମୂଢ଼ ଜନ। ମନରୁ ସନ୍ଦେହ ତବ ଦୂର ହୋଇଯିବ, କେତେ ଦୂର ବୀର ମୁହିଁ ଅବଶ୍ୟ ଜାଣିବ। ତ୍ରିଭୁବନ ମଧ୍ୟେ କାହାକୁ ମୁଁ ନ ଗଣଇ, ମୋ ସମାନ ବୀର ମୁହିଁ କାହିଁ ଦେଖି ନାହିଁ। ଯମ ଆଦି ସ୍ୱର୍ଗେଛନ୍ତି ଯେତେ ଦେବଗଣ, ସେମାନଙ୍କୁ ମନେ କରେ ମାଛିର ସମାନ।
असुरଙ୍କ मध्ये ଛନ୍ତି ଯେତେ ଯେତେ ବୀର ସେମାନଙ୍କୁ ମନେ କରେ ପିଲା ପରକାର। ଆବରଣରଙ୍କୁ କିଏ ଗଣନା ବା କରେ ତୁମ୍ଭ ସମସ୍ତଙ୍କୁ ଛେଳି ସମାନ ବିଚାରେ। କି କହିବି ମାତା ଆଜ୍ଞା ରଖିବା କାରଣେ ଏତେ ଦୂର ଅପମାନ ସହିଲି ପରାଣେ। ତାହାଙ୍କ ଆଜ୍ଞାରେ ଦେବା ପାଇଁ ଅସବର ସୈନ୍ୟ ସହ ଆସିଥିଲି ପାଶକୁ ତୁମ୍ଭର। କିନ୍ତୁ ମୋର ଇଚ୍ଛା ଜାଣେ କହଇ ଏଠାରେ ପ୍ରାଣ ଥିବା ଯାଏ ଅସ ଛାଡ଼ିଣ ନ ପାରେ। କିପରି ମୁଁ ଗୁରୁ ଲୋକ ବଚନ ମାନ୍ୟ କରିବି ସେ ଯୋଗୁଁ ଆସିଥିଲି ଏହି ସ୍ଥାନ। ମାତାଙ୍କ ମନରେ କଷ୍ଟ ଦେଇ ନ ପାରଇ ତାହାଙ୍କ ବଚନ ମୁହିଁ ଭାଙ୍ଗି ନ ପାରଇ। ଜାଣେ ମୁହିଁ ଯେବେ ଦୁଃଖ ଜନନୀ ମୋହର ଲୋତକ ବୁହାଇବେ ସେ ଅତ୍ୟନ୍ତ କଷ୍ଟର। ତାହେଲେ ସମ୍ପଦ ରାଶି ଯେତେକ ମୋହର ଅସମୟେ ନଷ୍ଟ ସବୁ ହୋଇବ ନିକର। ମାତାଙ୍କର ଆଶୀର୍ବାଦେ ଅଭାବ ମୋ ନାହିଁ ସେ କୋପ ହୋଇଲେ ସର୍ବ ଜୀବ ନଷ୍ଟ ହୋଇ। ସଂସାର ଲୋକଙ୍କ ପକ୍ଷେ ପ୍ରତ୍ୟକ୍ଷ ଦେବତା ମାତା ଯେ ଅଟନ୍ତି ଏହା ଜାଣନ୍ତି ସର୍ବଥା। ସେ ହେତୁ ମାତାଙ୍କ କଥା ରଖିବାର ପାଇଁ ଅସ ଫେରାଇ ଦେବାକୁ ଆସିଲି ଯେ ମୁହିଁ। ଯେପରି ବିନୟେ ମୁହିଁ ଧଇଲି ଚରଣ ଯେପରି ତୁମ୍ଭଙ୍କୁ ମୁହିଁ ବୋଇଲି ବଚନ। ଯେପରି ଭକ୍ତିରେ ନତ ହୋଇଲି ଯେ ମୁହିଁ ପାଇଲି ସେପରି ପ୍ରତି ଫଳ ତୁମ୍ଭ ଠାଇ। ତୁମ୍ଭର ଏ ବ୍ୟବହାର ଆହେ ବୀରମଣି ଜୀବ ଥିବା ଯାଏ ମନ ନ ଜୀବ ତ ପୁଣି। ପୁରୁଷ କି କାପୁରୁଷ ଜାଣିବ ଏ କ୍ଷଣି ମୋ ପରିଚୟ ପାଇବ ପାଣ୍ଡୁକୁଳମଣି। ମୁଖେ ଯାହା କହିବି ମୁଁ ଦେଖିବ କାର୍ଯ୍ୟରେ ବୀର ଗର୍ବ ଭୁଲି ଯିବ ସାମାନ୍ୟ ରଣରେ। ସହି ନ ପାରିଣ ବାରମ୍ବାର ଅପମାନ ଅଗ୍ନି ସହିତରେ ଯଉ ରହେ କି କଠିନ। ଯେତେ ଦୂର ସହିବାର ସହିଲି ସକଳ ଆଉ ନ ସହିବି ଏବେ ପ୍ରକାଶିବି ବଳ। କହୁଁ କହୁଁ ବୀରବର ଆରକ୍ତ ଲୋଚନ ସନ୍ଧ୍ୟାକାଳ ସୂର୍ଯ୍ୟ ପରି ଦିଶିଲା ବଦନ। ନିଶ୍ୱାସ ପ୍ରଖର ବହେ ଯେହ୍ନେ ମର୍ତ୍ତହି ଶରୀର ମଧ୍ୟରୁ ତେଜ ବାହାର ହୋଇ। ଓଷ୍ଠ ଧର କମ୍ପିଲା କମ୍ପିଗଲା ବାହୁ କାଳ ଦେବତା ପରାଏ ଦିଶେ ଚାହୁଁ ଚାହୁଁ। ସୈନ୍ୟଗଣଙ୍କୁ ଡାକିଣ ଆଜ୍ଞା ଦେଲା ବୀର ଯତନେ ବାନ୍ଧିଣ ରଖ ଏହି ଅଶ୍ୱବର। କେଭେ ନ ଛାଡ଼ିବ ଶୁଣ ମୋ ବଚନ କିପରି ନେବ ଅଶ୍ୱକୁ ଏବେ ସେ ଆନନ୍ଦନ। ବାପର ଠିକଣା ୟାର
ନାହିଁ ଏଯାରଜ। ଦେଖାଯିବ ଏହିଠାରେ କେ କ୍ଷତ୍ରି ଆତ୍ମଜ। ତ୍ରିଲୋକ ଏକତ୍ର ହେଲେ ଭୟ ନ କରିବ। ମୋର ଆଜ୍ଞା ବିନା କେଭେ ଅଶ୍ୱ ଛାଡ଼ିବ। ଯେ ତୁମ୍ଭଙ୍କୁ ଅଶ୍ୱ ପାଇଁ ଭୟ ଦେଖାଇବ। ଆଜ୍ଞା ଦେଲି ତାକୁ ଯମ ପୁରେ ପଠାଇବ। ଏପରି ଆଜ୍ଞା ଦେଇନ ଯଜ୍ଞ ଅଶ୍ୱବର। ସୈନ୍ୟଗଣ ସମୀପରେ ଦେଲେ ସେ ସତର। ଶିର ନୁଆଇଁ ସେମାନେ ଅଶ୍ୱକୁ ଘେନିଣ। ଆନନ୍ଦେ ପୁରକୁ ଚଳି ଗଲେ ସୈନ୍ୟଗଣ। ଯେତେ ସୈନ୍ୟ ଆସିଥିଲେ ସର୍ବେ ଫେରି ଗଲେ। କ୍ରୋଧେ ଆପଣା ଭୁବନେ ନରପତି ଚଳେ। ଏଣେ ସର୍ବ ସୈନ୍ୟଗଣ ଯୁଦ୍ଧର କାରଣ। କର୍ମରେ ଆପଣା ତନୁ କରି ଆଚ୍ଛାଦନ। ଶେଳ ଶୂଳ ନାନା ଅସ୍ତ୍ର କରରେ ଘେନିଲେ। ପରଶୁ ତମର ଚକ୍ର କୁନ୍ତ ଆସି ତୁଲେ। ଜୟ ଜୟ ଶବ୍ଦ କରି କୋପେ ବାହାରିଲେ। ପ୍ରଳୟ କାଳ ସମାନ ଗର୍ଜନ କରିଲେ। ସମୁଦ୍ର ଗର୍ଜନ ପ୍ରାୟ ଶୁଭଇ ଗର୍ଜନ। ସେହି ଶବ୍ଦରେ ପୃଥିବୀ ହେଲା କମ୍ପମାନ। ସକଳ ପ୍ରାଣୀ ମନେ ବିପଦ ମଣିଲେ। ସୃଷ୍ଟି ନାଶ ହେବ ବୋଲି ମନେ ବିଚାରିଲେ। ଅକସ୍ମାତ ଦୁର୍ଘଟଣା କିମ୍ପା ଏ ପ୍ରକାରେ। ଭାବିଲେ କେଉଁ ବିପଦ ହେବ ଏହିଠାରେ। ମଧ୍ୟେ ମଧ୍ୟେ ରଣବାଦ୍ୟ ବାଜୁଛି ଆବର। ଦୁନ୍ଦୁଭି ମୃଦଙ୍ଗ ଭେରି ଆଦି ଶଙ୍ଖବର। ଅଶ୍ୱହସ୍ତୀ ରଥ ରଥୀ ସୈନ୍ୟ ଗଣନ। ପୃଥିବୀ ପୁରୀଣ ସର୍ବେ କରନ୍ତି ଗମନ। ସୈନ୍ୟ ପଦାଘାତେ ଗଛ ମାନ ଭାଙ୍ଗି ଯାଏ। ଖାଲ ଢିପ ଭୂମି ସବୁ ସମାନ ଯେ ହୁଏ। କାଳାନ୍ତକ କାଳ ପରି ଭୀଷଣ ଶରୀର। ଦେଖିଲେ କିଏ ବାରହି ପାରେ ହୋଇ ସ୍ଥିର। ଶୂଳ ଶେଲ ଗଦାଦି ମୁଷଳ ମୁଦ୍ଗର। ତୋମର ପଟିଣ ଧନୁ ଶର ଧରି କର। ମାର ମାର ଧର ଧର ବୀରନାଦ କରି। ସର୍ବ ସୈନ୍ୟ ଯାଉଛନ୍ତି ପୃଥିବୀକୁ ପୁରୀ। ସମସ୍ତେ ବିଚକ୍ଷଣ ସଂଗ୍ରାମେ ଯେ ନିପୁଣ। ଦେଖିଣ ଭୟ କରନ୍ତି ସ୍ୱର୍ଗେ ଜନ୍ତୁରାଣ। ସୈନ୍ୟ ପାଦ ରେଣୁରେ ଯେ ଆକାଶ ପୁରିଲା। ମେଘମାଳା କିବା ସୂର୍ଯ୍ୟ ତେଜ ଢାଙ୍କି ଦେଲା। ରଣବାଦ୍ୟ ସୈନ୍ୟଙ୍କର ଭୟଙ୍କର ଧ୍ୱନି। ଶୁଣି ଚିତ୍ରାଙ୍ଗଦା ମନେ ଭୟ କରି ପୁଣି। ହାହାକାର କରି ଧାଏଁ ପୁତ୍ର ନିକଟରେ। ଭାବେ ଅମଙ୍ଗଳ ନିଶ୍ଚେ ଘଟିଲା ଏଠାରେ। ଅକସ୍ମାତ ରଣବାଦ୍ୟ ହୁଅଇ କାହିଁକି। ଦେଖେ ସୈନ୍ୟ ସୁସଜ୍ଜିତ ଯୁଦ୍ଧର ପାଇଁକି। ଗର୍ଜିଣ ସକଳେ କିମ୍ପା ହନ୍ତି ଅଗ୍ରସର। କିମ୍ପାଇଁ ଯୁଦ୍ଧରେ ଶ୍ରଦ୍ଧା ସର୍ବବୀରଙ୍କର। ଜାଣିଲି ମୋର କପାଳ ଫାଟିଛି ନିଶ୍ଚୟ।
ତା ନହେଲେ ରଣ ପାଇଁ କିମ୍ପାଇଁ ଉତ୍ସାହ। ବୀରମାନେ ଆନନ୍ଦରେ ଧାଇଣ ଅଛନ୍ତି, ପିତା ସହ ପୁତ୍ର ମୋର ରଣ ଜେଇଛନ୍ତି। ଜାଣିଲି ଯେ ପାଣ୍ଡୁକୁଳ ମଣି ବୀରବର, ଅପମାନ ଦେଇଛନ୍ତି ପୁତ୍ରକୁ ମୋହର। ଅତି ନିଦାରୁଣ ବାକ୍ୟ କହିଛନ୍ତି ସେହି, ତେଣୁ କରି ଯୁଦ୍ଧ ସଜା ଆରମ୍ଭ ହୁଅଇ। ପୁତ୍ର ବୋଲି ଆଦର ଯେ ପାଣ୍ଡୁର ନନ୍ଦନ, କରିନଥିବାରୁ ହୁଏ ଯୁଦ୍ଧ ଆୟୋଜନ। ହାୟ ଏ ହତଭାଗିନୀ ଯେ ଆଶା କରିଲା, କି ମନ୍ଦ କପାଳ ମୋର ବିଫଳ ହୋଇଲା। ସମୁଦ୍ର ବଳିଣ ବହୁ ଆଶେ ପଠାଇଲି, ମନ୍ଦ କପାଳକୁ ପାଣି ଟିକେ ନ ପାଇଲି। ମନ ମଧ୍ୟ ଆଶା କରି ପୁର ନିର୍ମାଣିଲି, ପଶିବା ମାତ୍ରେ ତାହାକୁ ଭାଙ୍ଗିବା ଦେଖିଲି। ଆହେ ପ୍ରାଣନାଥ କିସ ତୁମ୍ଭଙ୍କୁ କହିବି, ବିଧାତା ବା ମୋହର କର୍ମକୁ ନିନ୍ଦିବି। ସକଳ ବିଧିର ଇଚ୍ଛା କି କହିବି ମୋହି, ଯାହା ଭାଗ୍ୟ ଅଛି ତା ଅବଶ୍ୟ ଭୋଗିବଇ। ପତିଙ୍କ ସଙ୍ଗରୁ ମୋତେ ବିଚ୍ଛେଦ କରିଣ, ତଥାପି ବିଧାତା ମନ ନୋହିଲା ପୂରଣ। ମନେ ଥିଲା ଏତେ ଦିନେ ଆଶା ହେବ ପୂର୍ଣ୍ଣ, ଆନନ୍ଦେ ଦେଖିବି ପ୍ରାଣ ନାଥଙ୍କ ବଦନ। ହତଭାଗିନୀର ଭାଗ୍ୟେ ସେ ସକଳ ଆଶା, ବିନାଶ ହେଲା ସରିଲା ସକଳ ଭରସା। ଠିଆ ହେବା ପାଇଁ ସ୍ଥାନ ମୋର ନ ରହିଲା, ଏତେ ଦିନେ ଆଶା ବୃକ୍ଷ ସମୂଳେ ଛିଡ଼ିଲା। ପୁତ୍ରର ଶ୍ରୀମୁଖ ମୁଁ ଯେ କରି ଦର୍ଶନ, ଏତେ ଦିନ ଯାଏ ପିଣ୍ଡେ ରଖିଥିଲି ପ୍ରାଣ। ଭାବିଥିଲି ବଡ଼ ହେଲେ ତନୟ ମୋହର, ସ୍ୱାମୀଙ୍କ ସହିତ ଭେଟ କରିବି ତାହାର। ପତି ପୁତ୍ର ଘେନ ସୁଖେ କରିବି ମୁଁ ଘର, ସେ ସକଳ ଆଶା ବୃଥା ହୋଇଲା ମୋହର। ଯାହା ହେଉ ଏକ୍ଷଣି ମୁଁ ପୁତ୍ର ପାଶେ ଯିବି, ସମସ୍ତ ଘଟଣା ମାନ ତାଠାରୁ ଶୁଣିବି। ଏହି କଥା ଭାବି ଦେବି ପୁତ୍ରର ପାଶରେ, ପ୍ରବେଶ ହୋଇଲେ ବେଦେ ମନ ଆକୁଳରେ। ମାତାଙ୍କୁ ଦେଖିଣ ଯେ ବବ୍ରୁବାହନ ବୀର, ଚରଣେ ପ୍ରଣାମ କରି କହେ ମୃଦୁଗୀର। ଅଭିମାନେ ନୟନରୁ ଲୋତକ ଝରଇ, ବକ୍ଷ ବାହୁ ଘନ ଘନ କମ୍ପିଣ ଉଠଇ। ରାଗେ ଜର ଜର ବୀର ଅତି କ୍ରୋଧମତି, ଅଭିମାନେ ଅଶ୍ରୁଧାରା ନୟନ ବୁହାନ୍ତି। କହିବାକୁ ଇଚ୍ଛନ୍ତି ସେ ନ ପାରନ୍ତି କହି, ବେଳୁ ବେଳ କ୍ରୋଧ ଅଗ୍ନି ପ୍ରବଳ ବଢ଼ଇ। ମାତାଙ୍କ ବଦନକୁ ସେ ଚାହିଁ ନ ପାରିଣ, କ୍ରୋଧରେ କମ୍ପିତ ଅଙ୍ଗ ଦହେ ସଦା ମନ। ଘନ ଘନ ଓଷ୍ଠ କମ୍ପେ ବହେ ଅଶ୍ରୁଧାର, ଦେଖିଣ ଏ ସନ ରୀତି ଜନକୀ ଅସ୍ଥିର।
କୋଳକୁ ଆଣିଣ ପଣ ତରେ ଲୁହ ପୋଛି ବୋଲନ୍ତିରେ ବଳା କିମ୍ପା ଏପରି ଦେଖୁଛି। କିସ ଅପମାନ ବାବୁ ଘଟିଅଛି ତୋର ସେଥିପାଇଁ ଅଭିମାନେ ରାଗେ ଜର ଜର। ଜାଣୁଛି ମୁଁ ବୀରବର କୁନ୍ତୀଙ୍କ ନନ୍ଦନ ପୁତ୍ର ବୋଲି ତୋତେ ନ କରିଲେ ସମ୍ବୋଧନ। ଅପମାନ ଦେଇ ତୋତେ ଫେରାଇଣ ଦେଲେ ସେ ଦୁଃଖେ ସନ ହେଉ ଭାବେ ମୋ ମନରେ। ସେଥିପାଇଁ କିମ୍ପା ବାବୁ ଏତେ ତୁ ଅଧୀର ସମସ୍ତ ପ୍ରକାଶ କରି କୁହ ମୋ ଆଗର। ଏପରି ନାନା ପ୍ରକାର ପ୍ରବୋଧ ବଚନ କହି ମାତା ବୁଝାଇଲେ ସେ ବବ୍ରୁବାହନ। ମାତାଙ୍କ କଥାରେ ବୀର ପୁତ୍ର ତୋଷ ହୋଇ ବିପ୍ର ନାରାୟଣ କହେ ମାତାଙ୍କୁ ବିନୟୀ। ବବ୍ରୁବାହନ ମାତାଙ୍କ ନିକଟରେ ପିତାଙ୍କ ବିଷୟ କହିବା। ଜନ୍ମେଜୟ ପଚାରନ୍ତି ଜୈମିନୀ ଋଷିଙ୍କୁ ଏହାପରେ କିସ ହେଲା ବୁଝାଇ କହନ୍ତୁ। ଜୈମିନୀ କହନ୍ତି ନୃପ ଶୁଣ ସେ ବିଷୟ ଆନନ୍ଦ ହୋଇବ ମନ ଫିଟିବ ସଂଶୟ। ଶ୍ରୀହରିଙ୍କ ଦୟାରୁ ମୁଁ କରଇଲେ ଲେଖନ ପଦ୍ୟ ଅନୁବାଦ କରେ ବିପ୍ର ନାରାୟଣ। ବବ୍ରୁବାହନଙ୍କୁ ଧରି ଚିତ୍ରାଙ୍ଗ ଦାସତୀ କୁହନ୍ତିରେ ଦୁଃଖୀ ଧନ ଶୁଣ ମୋ ଭାରତୀ। ଦେଖା କରିବାକୁ ଯାଇଥିଲୁ ପିତା ପାଶ କିମ୍ପାଇଁ ବଦନ ତୋର ଦିଶୁଛି ବିରସ। ଅପମାନ କିବା ଧନ ସେଠାରୁ ପାଇଲୁ ସ୍ଥିର ହୋଇ ବସି କିମ୍ପା କଥା ଯେନ ବୋଲୁ। ମାତାଙ୍କ ଧୀର ଦେଖି ବବ୍ରୁବାହନ ବୀର ବୋଇଲେ ଶୁଣ ଗୋ ମାତ ସେ ସବୁ ଖବର। ପାର୍ଥ ପାଶେ ଗଲି ମାତ ତୁମ୍ଭର ଆଜ୍ଞାରୁ ଯେ ଅପମାନ ପାଇଛି ଅର୍ଜୁନଙ୍କ ଠାରୁ। ଯେଉଁ ଅପମାନ ମାଗ ଦେଲେ ସେ ଅର୍ଜୁନ ଯେଉଁ ନିଦାରୁଣ ବାକ୍ୟ ଶୁଣିଛି ଶ୍ରବଣ। ଯେଉଁ ମନ୍ଦ ବ୍ୟବହାର କରିଛି ଆବର ସେ ସବୁ ସ୍ମରଣ ପଡ଼େ ପରାଣ ମୋହର। ଇଚ୍ଛା ହୁଏ ପ୍ରାଣ ତେଜି ଆତ୍ମଘାତ କରି ଅରଣ୍ୟକୁ ଯିବି ମାତ ହୋଇ ଦେଶାନ୍ତରୀ। ଇଚ୍ଛା ହୁଏ ନିର୍ଜନରେ ଲୁଚିବାର ପାଇଁ ଲୋକ ସମାଜରେ ରୂପ ଦେଖାଇବି ନାହିଁ। ପିତାଙ୍କ ପାଶକୁ ଗଲି ତୁମ୍ଭ ଆଦେଶରେ ଚରଣ ପୂଜିବି ବୋଲି ଭାବିଣ ମନରେ। ଜୀବନ ସାର୍ଥକ ହେବ ପିତାଙ୍କୁ ଦେଖିଣ ବହୁ କାଳ ଆଶା ମୋର ହୋଇବ ପୂରଣ। ମନ ମୋ ସଫଳ ହେବ ଦେଖି ପିତୃଦେବ ଘୁଞ୍ଚିଯିବ ତାଙ୍କ ହେତୁ ସକଳ ଆପଦ। ସ୍ନେହରେ ପିତାଙ୍କ ଠାରେ ପୁତ୍ର ବୋଲି ମୁହିଁ ପରିଚୟ ଦେଇଣ ବସିବି କୋଳେ ଯାଇ। ସକଳ କପାଳ ଦୋଷେ ହେଲା ଅକାରଣ ମନର ଆଶା ସକଳ ହୋଇଲା ଦହନ।
ମନରେ ଉତ୍ସାହ ଯେତେ ଥିଲା ଯେ ମୋହର, ସେ ସକଳ ଯାଇ ଆପମାନ ହେଲା ସାର। ଯେଉଁ ଅପମାନ ମୁହିଁ ସେଠାରେ ପାଇଲି, ଜୀବନ ନଗଲା ଯାହା ବଞ୍ଚି ନଇଲି। ଧିକ ମୋର ବାହୁବଳ, ଧିକ ପରାକ୍ରମ, ନିଚ ଲୋକ ସଙ୍ଗେ ମୁହିଁ ହୋଇଲି ସମାନ। ଏପରି ଭାବେ ବଞ୍ଚିବା କି ଫଳ ମୋହର, ଆହା କି ମନରେ ଥିଲା ବିଶ୍ୱବିଧାତାର। ଜନ୍ମଠାରୁ ଆଜି ଯାଏ କାର ଅପକାର, ଜାଣିବାରେ କେଭେ କରି ନାହିଁ ମୁଁ ପାମର। ଧର୍ମେ ଭୟ କରି ସଦା ସତ୍ୟରେ ଚଳଇ, ତାର ପ୍ରତିଫଳ ଏତେ ଦିନେ ପାଇଲଇ। ରଖିବାର ତୁମ୍ଭ କଥା ଏ ଦଶା ମୋହର, କିମ୍ପାଇଁ ଏହୀନ ପ୍ରାଣ ରହିଛି ପିଣ୍ଡର। ସହି ନୁହେଁ କଷ୍ଟ ମନ ହେଉଛି ଅସ୍ଥିର, ଏତେ ଅପମାନ କେ ସହିବ ହୋଇ ବୀର। ବିନା ଦୋଷେ ଭୟଙ୍କର ଅପମାନ ମତେ, କି କହିବି ଯାହା ଦେଲେ ସକଳ ସାକ୍ଷାତେ। ଭଲ ହେଲା ଦେଖା ହେଲା ସଙ୍ଗରେ ତୁମ୍ଭର, ବିଦାୟ ଦିଅ ଗୋ ମାତ ଯିବି ଦେଶାନ୍ତର। ନଚେତ ଦିଅ ଆଦେଶ ଯୁଦ୍ଧକୁ ମୁଁ ଯିବି, ପାର୍ଥ ସହ ସମସ୍ତଙ୍କୁ ବିନାଶ କରିବି। ଏ ଦୁଇ କଥାରୁ ଯେଉଁ କଥାରେ ତୁମ୍ଭର, ଇଚ୍ଛା ହୁଏ ମାତ ବେଗେ କୁହ ମୋ ଆଗର। ଚାରୁ ନିନ୍ଦା ଯେ ସହିଲା ଧିକ ତାର ପ୍ରାଣ, ଧିକ ତାର ବଞ୍ଚିବାର ଜନ୍ମ କାରଣ। ଧିକ ତାର ବାହୁବଳ, ଧିକ ତାର ଗର୍ବ, ଧିକ ତା ରାଜତ୍ୱପଣ, ଧିକ ତା ଗୌରବ। ଶୁଣିଣ ଏ ସନ ଚିତ୍ରାଙ୍ଗଦା ମହାସତୀ, ପୁତ୍ରକୁ ବୋଇଲେ ଧୈର୍ଯ୍ୟ ଧରରେ ସୁମତି। ବିବେକୀ ହୋଇଣ କିମ୍ପା ଅଧୈର୍ଯ୍ୟ ହେଉ, କି ବୋଲି ବୋଇଲେ ତୋତେ ପାର୍ଥ ମହାବାହୁ। କିମ୍ପା ଏତେ ମନ ଦୁଃଖ ମୋହ ନିକଟରେ, କୁହ ବାପ ପ୍ରକାଶ କରିଣ ତା ସତରେ। ତୁମ୍ଭେ କି ବୋଇଲ ବୋଲ ପଣ୍ଡୁର କୁମରେ, କିପରି ହୋଇଲା ଦେଖା ଅର୍ଜୁନ ସଙ୍ଗରେ। ନିଜ ପରିଚୟ ଦେଇ କେବଳ ପ୍ରକାର, ସେ ସକଳ ପ୍ରକାଶିଣ କୁହ ମୋ ଆଗର। ସେ ସକଳ ମୋ ଆଗରେ କହରେ ନନ୍ଦନ, କାହିଁ ପାଇଁ ଏତେ କଷ୍ଟ ତୋ ମନରେ ପୁଣ। ଅଭିମାନେ ପୁରୀ ଅଛି କିମ୍ପା ବାପ ଧନ, ସେଥିପାଇଁ ଛଳ ଛଳ ହୁଏ ଦିନୟନ। କେଉଁ କାରଣରେ କ୍ରୋଧ କରିଅଛୁ ଏତେ, କିସ ଗାଳି ଦେଲେ ପିତା କୁହ ମୋ ଗ୍ରତେ। ତୁମ୍ଭ ପରିଚୟ ପାଇ ପିତା କି ବୋଇଲେ, ଜଣାଯାଏ ଯଥା ଯୋଗ୍ୟ ସ୍ନେହ ନ କରିଲେ। ଉପଯୁକ୍ତ ରୂପ ସ୍ନେହ ତାହାଙ୍କ ପାଶରେ, ପାଇନାହୁଁ ବୋଲି ବାପ ଦୁଃଖିତ ଅନ୍ତରେ। ମୋହର ଶପଥ ତୋତେ ରେ କୁମର ମଣି, କେତେ ଦୂର ଅପମାନ
କରିଛି ଫାଲ୍ଗୁନି। ଆହା ଅଭିମାନୀ ପୁତ୍ର କେବେ ହେଁ କାହାର, ନିକଟରେ ଅପମାନ ହୋଇନାହିଁ ତୋର। ସେଥିପାଇଁ ଏତେ କଷ୍ଟ ଏତେ ଯେ ରୋଦନ, ଏତେ ଦୂର ମନ ଦୁଃଖ କାତର ଏସନ। ଶୁଣିଣ ମାତାଙ୍କ ବାଣୀ ସେବ ବୃବାହନ, କର ଯୋଡ଼ି ବିନୟରେ କହି ବଚନ। ଜନନୀ ବୋଲିଣ ମୁଖେ ନ ଆସଇ ମୋର, ବଜ୍ର ସମ ବାକ୍ୟ ଦହେ ପରାଣ ମୋହର। ଜୀବନ୍ତେ ମରଣ ତୁଲ୍ୟ ହୋଇଅଛି ମୋହି, ରୂପ ଦେଖି ତୁମ୍ଭେ ମାତ ବୁଝିପାର ନାହିଁ। ବଜ୍ର ସମ ନିଦାରୁଣ ବଚନରେ ମାତ, ହୃଦ ବିଦୀର୍ଣ୍ଣ ହୋଇଛି କି କହିବି ସତ। ମନ ସୁଖ ପାଇଁ ମାତା ଯାଇଥିଲି ମୋହି, ଯା ଶୁଣିଛି କ୍ଷଣେ ବଞ୍ଚିବାକୁ ଇଚ୍ଛା ନାହିଁ। ଯେ ସବୁ ନିଷ୍ଠୁର ଅତି ଅସଭ୍ୟ ବଚନ, କିପରି ପ୍ରକାଶ ମାତ କରିବି ପାଷେଣ। କହିବାକୁ ଇଚ୍ଛା ହୁଏ ପଚାରୁଛ ପୁଣି, ଶୁଣିରେ ତୁମ୍ଭର ହୃଦ ହୋଇବ ମାହାଣୀ।